Once again, I welcome to all to my online lecture series. Today we will discuss about Western political philosophy, and today's topic will be on Plato's theory of education, or you can say scheme of education. Because in his theory of education, he wants to integrate the methods and structures of Spartan and Athens education system, and then he gave his idea of theory of education. Plato always wants to establish an ideal state, and it is only possible. And not only the philosopher king is educated, but also every individual of the state should be educated, because Plato believes that education is the only thing which can reform us, and it can bring harmony and awareness between the citizens, and also it will able to establish the mutual understanding between the different class, so that they will able to do one's own duty, and they will able to establish a just society. Plato was the only political philosopher who first established an educational institution for the higher education. You can see in this picture he is interacting with his pupils, and he spent his last years of his life at the academy by teaching and instructing his pupils, and he died in 347 BC. So in today's presentation, we'll discuss about what is education according to Plato, then what is the aspects of the education, aims of education, then we'll compare between the Athens education and Sparta's education, and it was observed by then existing educational system by Plato, and then he gave a brief idea about his idea of education, and or you can say scheme of education, because he speaks about the structural things. Then we'll discuss about the features of education and criticism. Next, introduction. According to Plato, education is an instrument of moral reform. It helps to transform human souls. ପ୍ଲାଟୋଙ୍କ ମତରେ ଏଜୁକେସନ୍ ହେଉଛି ଗୋଟିଏ ନୈତିକ ଅସ୍ତ୍ର, ଯାହାଦ୍ୱାରା ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ଅନୈତିକ କାର୍ଯ୍ୟକୁ ଆମେ ସଂସ୍କାର କରିପାରିବା. So Barker said it is an attempt to cure a mental malady by mental medicine. ଏହା ହେଉଛି ଏକ ପ୍ରକାର ମାନସିକ ଔଷଧ ବା ମାନସିକ ଚିକିତ୍ସା, ଯାହାଦ୍ୱାରା ଆମେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ ଅନୈତିକ କାର୍ଯ୍ୟରୁ ଆମେ ଦୂର କରିପାରିବା. And Plato himself says that state is itself an educational institution. କାରଣ ରାଷ୍ଟ୍ରରେ ଯେଉଁ ତିନି ଶ୍ରେଣୀର ନାଗରିକମାନେ ଅଛନ୍ତି, ସମସ୍ତ ଶ୍ରେଣୀର ନାଗରିକମାନେ ନିଜର ଜନ୍ମଠାରୁ ଆରମ୍ଭ କରି 18 ବର୍ଷ ପର୍ଯ୍ୟନ୍ତ ସମସ୍ତେ ବାଧ୍ୟତାମୂଳକ ଶିକ୍ଷା ଗ୍ରହଣ କରିବେ, ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ. ଏବଂ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ରହିଲେ ସେମାନେ ହାୟର ଏଜୁକେସନ୍ ପାଇଁ ଯିବେ, ଏବଂ ସେମାନେ ଫିଲୋସଫର କିଙ୍ଗ କିମ୍ବା ସୈନ୍ୟ ହେବା ପାଇଁ ସେମାନେ ଯୋଗ୍ୟ ପ୍ରାପ୍ତ ହେବେ. ଏବଂ ଯେଉଁମାନେ ଫିଲୋସଫର କିଙ୍ଗ ହୋଇପାରିବେ ନାହିଁ, ସେମାନେ ପୁଣି ଶାସନ ସୁରକ୍ଷା ବ୍ୟବସ୍ଥାରେ ଯୋଗଦାନ କରିବେ. ଏହିଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ସ୍ତରରେ ବା ପ୍ରତ୍ୟେକ ସ୍ତରରେ ଶିକ୍ଷା ସହିତ ଜଡ଼ିତ ରହିବ, ଏବଂ ସେହି ଶିକ୍ଷା ସବୁ ଷ୍ଟେଟ୍ ଦ୍ୱାରା ନିୟନ୍ତ୍ରିତ ହେଉଥିବ. ତେଣୁ ପ୍ଲେଟୋଙ୍କ ମତରେ ରାଷ୍ଟ୍ର ହେଉଛି ଗୋଟେ ପ୍ରକାର ଏଜୁକେସନାଲ ଇନଷ୍ଟିଚ୍ୟୁସନ୍. ଦେନ୍ ରୁସୋ କହୁଛନ୍ତି ରିପବ୍ଲିକ୍ ଇଜ୍ ନଟ୍ ଓନ୍ଲି ଏ ୱାର୍କ ଅଫ୍ ପଲିଟିକ୍ସ ବଟ୍ ଇଟ୍ ଇଜ୍ ୱାନ୍ ଅଫ୍ ଦ ଫାଇନେଷ୍ଟ ୱାର୍କ ଅନ୍ ଏଜୁକେସନ୍. ମାନେ ପ୍ଲେଟୋଙ୍କର ଯେଉଁ ରିପବ୍ଲିକ୍ ବହିଟା ଯେଉଁ ଲେଖା ହୋଇଛି, ସେଇଟା କେବଳ ପଲିଟିକ୍ସ ବିଷୟରେ କହୁନାହିଁ, ଏହା ଏଜୁକେସନ୍, ଶିକ୍ଷା, ନଲେଜ୍ ଇତ୍ୟାଦି ବିଷୟରେ ମଧ୍ୟ କହୁଛି. ନେକ୍ସଟ, ଆସ୍ପେକ୍ଟସ୍ ଅଫ୍ ଦ ଏଜୁକେସନ୍. ଏଜୁକେସନ୍ ହାଜ୍ ବୋଥ୍ ଡିରେକ୍ସନ୍ ଇଣ୍ଡିଭିଜୁଆଲ୍ ଆଣ୍ଡ ସୋସାଇଟି. ଏଜୁକେସନ୍ କେବଳ ବ୍ୟକ୍ତିର ନଲେଜ୍ ଗେନ୍ କରିବା ପାଇଁ ନୁହଁ, ଏହା ବ୍ୟକ୍ତି ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣ ଏବଂ ସମାଜର ମଙ୍ଗଳ ପାଇଁ ମଧ୍ୟ ସାହାଯ୍ୟ କରିଥାଏ. ସୋ ଏଜୁକେସନ୍ ପ୍ରତ୍ୟେକ ବ୍ୟକ୍ତିର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ସହିତ ବ୍ୟକ୍ତି କେମିତି ରାଷ୍ଟ୍ରପତି ଉଚିତ ଭାବରେ ଦାୟିତ୍ୱ ନିଭାଇବ ସେଥିରେ ମଧ୍ୟ ସେ ସଚେତନ କରାଇଥାଏ. ଏହା ବ୍ୟତୀତ ଏଜୁକେସନ୍ ହେଉଛି ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି ନିଜର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ନିଜର ଶିକ୍ଷା ଗ୍ରହଣ କରିବେ, ଏବଂ ସେହି ଶିକ୍ଷାକୁ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରିପାରିବେ. ନେକ୍ସଟ, ଏମ୍ ଅଫ୍ ଏଜୁକେସନ୍. To provide proper education through an able teacher, to guide and to direct and to encourage the people to bring out the best within them. ଅର୍ଥାତ୍ ଭଲ ଏଜୁକେସନ୍ ପାଇଁ ଭଲ ଶିକ୍ଷକ ମଧ୍ୟ ଦରକାର, ଯିଏ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ଉଚିତ ରାସ୍ତା ଦେଖାଇ ପାରିବ, ଯାହାଦ୍ୱାରା ପ୍ରତ୍ୟେକ ଷ୍ଟୁଡେଣ୍ଟ ନିଜର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିପାରିବେ. ଏହା ବ୍ୟତୀତ ଏଜୁକେସନ୍ ହେଉଛି ପ୍ରତ୍ୟେକ ମାନବମାନଙ୍କର ଉନ୍ନତି ପାଇଁ and to build an ideal society.
and to build scientific knowledge which one could reform the world, and it will able to aware about one's own duty towards the state and to avoid tyrannical rule by the guardian class. କାରଣ ବ୍ୟକ୍ତିମାନଙ୍କ ମଧ୍ୟରେ ଯଦି ଜ୍ଞାନର ଜାଗ୍ରତ ହେବ, ସମସ୍ତେ ଯଦି ସଚେତନ ହେବେ, ତାହେଲେ ସେମାନେ ନିଜେ ନିଜର କର୍ତ୍ତବ୍ୟକୁ ବୁଝିପାରିବେ ଏବଂ ସମସ୍ତେ ବିଶ୍ୱର ଶାନ୍ତି ନିମନ୍ତେ କାର୍ଯ୍ୟ କରିପାରିବେ। ଏବଂ ଯଦି ପ୍ରତ୍ୟେକ ବ୍ୟକ୍ତି ନିଜର ଜ୍ଞାନ ଅନୁସାରେ ସଚେତନ ହେବେ ଏବଂ ରାଜାମାନେ ବି ଯଦି ସଚେତନ ହେବେ ତାଙ୍କର କର୍ତ୍ତବ୍ୟ କ'ଣ ନିଜର ଜ୍ଞାନ ଅନୁସାରେ, ତାହେଲେ ସେମାନେ କେବେ ମଧ୍ୟ ଟିରାନିକାଲ ହେବେ ନାହିଁ, କେବେ ମଧ୍ୟ ସେମାନେ ଏକଛତ୍ରବାଦୀ ହେବେ ନାହିଁ ଏବଂ ରାଷ୍ଟ୍ରକୁ ଧ୍ୱଂସ ମୁଖରୁ ସେମାନେ ରକ୍ଷା କରିବା ପାଇଁ ସାହାଯ୍ୟ କରିପାରିବେ କିମ୍ବା ରାଷ୍ଟ୍ରକୁ କୌଣସି ପ୍ରକାର ସିଚୁଏସନରୁ ସେମାନେ ଉଦ୍ଧାର କରିପାରିବେ। ଏହା ବ୍ୟତୀତ ବହୁତ ସମୟରେ ଦେଖାଯାଇଛି ଯେ ଗୋଟିଏ ରାଷ୍ଟ୍ର ଧ୍ୱଂସ ହେବାର କାରଣ ହେଉଛି ସେଥିର ଯେଉଁ ଶାସକ ଅଛନ୍ତି ସେ ଫିଲୋସଫର ନୁହନ୍ତି କିମ୍ବା ତାଙ୍କ ପାଖରେ ଦୂରଦୃଷ୍ଟିର ଅଭାବ ରହିଛି କିମ୍ବା ତାଙ୍କ ପାଖରେ ରାଜନୈତିକ ଶାସନ କରିବାର ପ୍ରଣାଳୀର କୌଣସି ପ୍ରକାର ଜ୍ଞାନର ଅଭାବ ରହିଛି। ତେଣୁ ଏଜୁକେସନ୍ ରହିବା ନିହାତି ଆବଶ୍ୟକ ଏବଂ ଏଜୁକେସନ୍ କେବଳ ଫିଲୋସଫର କିଙ୍ଗ ପାଖରେ ନ ରହି ପ୍ରତ୍ୟେକ ନାଗରିକଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ନେକ୍ସଟ ୱିଲ୍ କମ୍ପେୟାର ଆବାଉଟ୍ ଏଥେନ୍ସ ଏଜୁକେସନ୍ ସିଷ୍ଟମ୍ ୱିଥ୍ ଦ ସ୍ପାର୍ଟାସ୍ ଏଜୁକେସନ୍ ସିଷ୍ଟମ୍। ଫାର୍ଷ୍ଟ ଏଥେନ୍ସର ଦେଖିବା। ଏଥେନ୍ସରେ କ'ଣ ଥିଲା, ପ୍ରାଇଭେଟାଇଜେସନ୍ ଅଫ୍ ଏଜୁକେସନ୍ ଥିଲା। ସେଥିରେ ରାଷ୍ଟ୍ର ନିୟନ୍ତ୍ରିତ ଏଜୁକେସନ୍ ନଥିଲା ଏବଂ ପ୍ୟାରେଣ୍ଟସ୍ ମାନେ ଡିସାଇଡ଼୍ କରୁଥିଲେ ଯେ ଷ୍ଟୁଡେଣ୍ଟ ମାନେ ବା ତାଙ୍କର ଚିଲଡ୍ରେନ୍ ମାନେ କ'ଣ ଷ୍ଟଡି କରିବେ। ସେଥିରେ ଯେହେତୁ ଲିଙ୍ଗଗତ ବୈଷମ୍ୟ ଥିଲା ତେଣୁ ନାରୀମାନଙ୍କୁ କେବଳ ଘରୋଇ ଶିକ୍ଷା ଦିଆଯାଉଥିଲା ଏବଂ ପୁରୁଷମାନଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ଏବଂ ଯୁଦ୍ଧ ବିଦ୍ୟା ଇତ୍ୟାଦି କଳା କୌଶଳ ମଧ୍ୟରେ ମଧ୍ୟ ଶିକ୍ଷା ଦିଆଯାଉଥିଲା, ଯାହାଦ୍ୱାରା ଏଥିରେ ଯେଉଁ ଏଜୁକେସନ୍ ହେଉଥିଲା ସେଥିରେ ମୁଖ୍ୟତଃ ପୁରୁଷମାନଙ୍କର ଭୂମିକା ବହୁତ ଅଧିକ ଥିଲା। ଦେନ୍ ଏଥେନ୍ସ ଏଜୁକେସନ୍ ୱାଜ୍ ଡିଭାଇଡେଡ୍ ଇଣ୍ଟୁ 3 stages, ପ୍ରାଇମେରୀ, ସେକେଣ୍ଡାରୀ ଆଣ୍ଡ ଟେଟ୍ରିଆରୀ। ପ୍ରାଥମିକ ଷ୍ଟେଜ୍ରେ ଏହା ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ଥିଲା, ଯାହାକି ଯେଉଁଥିରେ କି ସଙ୍ଗୀତ ଏବଂ ଏକ୍ସରସାଇଜ୍ ଶିକ୍ଷା ପ୍ରଦାନ କରାଯାଉଥିଲା। ଏଥିରେ 6ରୁ 14 ବର୍ଷର ଶିଶୁମାନେ ଅଂଶଗ୍ରହଣ କରୁଥିଲେ। ଦ୍ୱିତୀୟ ଷ୍ଟେଜ୍ରେ ଓନ୍ଲି ଫର୍ ଦ ରିଚ୍, କେବଳ ଧନୀ ଲୋକମାନେ ଶିକ୍ଷା ଗ୍ରହଣ କରୁଥିଲେ, ଯେଉଁଥିରେ 14ରୁ 18 ବର୍ଷର ବାଳକମାନେ ରହୁଥିଲେ। ଦେନ୍ ଟେଟ୍ରିଆରୀ ଫେଜ୍ରେ ଯେଉଁଥିରେ କେବଳ ୟଙ୍ଗ ମେଲ୍ ମାନେ ଯେଉଁମାନେ କି ସୁରକ୍ଷା ପାଇଁ ଉପଯୁକ୍ତ ଥିଲେ ବା ସକ୍ଷମ ଥିଲେ ସେମାନଙ୍କୁ ଏଥିରେ ଶାରୀରିକ ଶିକ୍ଷା ପ୍ରଦାନ କରାଯାଉଥିଲା, ଯେଉଁମାନେ କି ଭବିଷ୍ୟତରେ ଯାଇ ଏଥେନ୍ସର ସୁରକ୍ଷା ପ୍ରଦାନ କରୁଥିଲେ। ତାପରେ ଆମେ ଦେଖିବା ସ୍ପାର୍ଟାର ମେଥଡ଼ ଅଫ୍ ଏଜୁକେସନ୍, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଷ୍ଟେଟ୍ ଦ୍ୱାରା ନିୟନ୍ତ୍ରିତ ହେଉଥିଲା ଏବଂ ପ୍ରତ୍ୟେକ ଶିଶୁମାନେ 7 ବର୍ଷ ହେବା ପର୍ଯ୍ୟନ୍ତ ନିଜ ଘରେ ରହୁଥିଲେ ଏବଂ 7 ବର୍ଷ ହେବାର ପରବର୍ତ୍ତୀ ସମୟରେ ସେମାନେ ନିଜର ଘର ଛାଡ଼ି ସେମାନେ ଯାଉଥିଲେ ଶିକ୍ଷା ଅନୁଷ୍ଠାନକୁ। ଏବଂ ଯେହେତୁ ସ୍ପାର୍ଟାର ଏଜୁକେସନ୍ ରାଷ୍ଟ୍ର ନିୟନ୍ତ୍ରିତ ଥିଲା ତେଣୁ ରାଷ୍ଟ୍ର ଦ୍ୱାରା ନିଷ୍ପତ୍ତି ନିଆଯାଇଥିବା ଶିକ୍ଷା ବିଷୟ ହିଁ ସେଥିରେ ଅଧ୍ୟୟନ କରାଯାଉଥିଲା ଏବଂ ପ୍ରତ୍ୟେକ ଶିଶୁ ବାଧ୍ୟତାମୂଳକ ଭାବରେ ସେହି ଶିକ୍ଷା ଗ୍ରହଣ କରୁଥିଲେ। And every students are kept under the guidance of the teacher, which is called as the perfect in state control educational institution, and that institution is called as a house। ମାନେ ପ୍ରତ୍ୟେକ ଶିଶୁ ମାନେ ବା ଷ୍ଟୁଡେଣ୍ଟ ମାନେ ଟିଚର ମାନଙ୍କ ଅଣ୍ଡରରେ ରହୁଥିଲେ, ଯାହାକୁ ପରଫେକ୍ଟ ବୋଲି କୁହାଯାଉଥିଲା ସେତେବେଳେ ଏବଂ ଏଜୁକେସନାଲ ଇନଷ୍ଟିଚ୍ୟୁସନକୁ ହାଉସ୍ ବୋଲି କୁହାଯାଉଥିଲା। ଏଥିରେ ମୋଷ୍ଟଲି ଇମ୍ପୋର୍ଟାନ୍ସ ଦିଆଯାଉଥିଲା ଫିଜିକାଲ ଟ୍ରେନିଂକୁ ଏବଂ ୱାର୍ ଟାକ୍ଟିକ୍ସକୁ ଇନଷ୍ଟେଡ୍ ଅଫ୍ ଲିଟରେଚର। ମାନେ ଏଥିରେ ଶାରୀରିକ ପ୍ରଶିକ୍ଷଣ ଏବଂ ଯୁଦ୍ଧ କଳା କୌଶଳକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା ଏବଂ ସାହିତ୍ୟ ଓ କଳାକୁ କମ୍ ଗୁରୁତ୍ୱ ଦିଆଯାଉଥିଲା। Then we'll discuss about the curriculum of PLATO'S education. As I already told you that PLATO'S education was controlled by the state, and according to Plato, his scheme of education was divided into 2 parts. First one is elementary and second one is higher education. As elementary education is universal and compulsory for all, and it will able to shape the young minds, and higher education is also important for the philosopher king or the rulers, and it will develop the rational and scientific knowledge within the guardian class। तो ପ୍ଲାଟୋଙ୍କ ମତରେ ସେ ଯେଉଁ 2 ପ୍ରକାର ସ୍କିମ୍ ବିଷୟରେ କହୁଛନ୍ତି, ଏଲିମେଣ୍ଟାରୀ ଏବଂ ହାୟର ଏଜୁକେସନ୍ ବିଷୟରେ। ତ ଏଲିମେଣ୍ଟାରୀ ଏଜୁକେସନ୍ ଏଇଥିପାଇଁ ଦରକାର କାରଣ ଏହା ଯୁବକ ଅବସ୍ଥାରେ ଦିଆଯାଉଛି, ଶିଶୁଠାରୁ ଯୁବକମାନଙ୍କୁ ଦିଆଯାଉଛି, ଯେଉଁମାନଙ୍କର କି ସେତେବେଳକୁ ନୂତନ ଭାବରେ ତାଙ୍କର ମାନସିକ ସ୍ତରରେ ବୃଦ୍ଧି ହେଇଥାଉଛି। ତେଣୁ ସେମାନଙ୍କୁ ଯଦି ଆମେ ପ୍ରପର ଏଜୁକେସନ୍ ପ୍ରଦାନ କରିବା ତାହେଲେ ସେମାନେ ରାଷ୍ଟ୍ରର ଉନ୍ନତି ପାଇଁ କାମ କରିପାରିବେ ଏବଂ
এই जो एलिमेंटरी एजुकेशन जेहेतु समस्त सार्वजनीन एवं बाध्यतामूलक तेणु समस्ते एथिरे अंशग्रहण करेंगे। यह व्यतीत जो हायर एजुकेशन रहा उच्च शिक्षा रहा यह केवल गार्डियन क्लास जो मैंने राष्ट्र सुरक्षा करेंगे जमीक मिलिटारी किंबा शासक गोष्ठी एमानक मध्य जदि आम रेशनल माइंडसेट डेभलप कर साइंटिफिक नॉलेज डेभलप कर राष्ट्र उन्नति हो पार से कहते। यह व्यतीत मुझे गोटे जिनस कही रखुची प्लेटो पिथागोरियन आइडिया ऑफ इमोरालिटी को गुरुत्व देउथिले जो थे कि से कहते व्यक्ति माने मृत्युवरण करिया परे तांकर आत्मा अमर रुहे एवं आत्मा प्रत्येक व्यक्तिर ज्ञान को स्टोर करि पारे एवं जदि गोटे व्यक्तिर मृत्यु हो जाउची तार आत्मा जदि अन्य व्यक्ति देह को ट्रांसफर होउची यह सहित से व्यक्ति देह रे आत्मा द्वारा जहाँ सब ज्ञान स्टोर होता से ज्ञान मध्य ट्रांसफर होता है। अर्थात जदि कौन व्यक्ति नूतन भाव में जन्म नौची ताहले से पूर्व व्यक्ति जी ज्ञान अर्जन करता से आत्मा अनुसार से व्यक्ति पाखे से ही ज्ञान आसब। अर्थात प्रत्येक व्यक्ति जन्मगत अनुसार निजर क्षमता दक्षता इत्यादि बा ज्ञान रे से माने डिफर करेंगे बा भेदभाव करेंगे से कहते। प्लेटोंकर करिकुलम ऑफ एजुकेशन को मु टेबुलर फॉर्मेट रे कन्वर्ट करिछि। प्रथम कॉलम होची टाइप्स ऑफ एजुकेशन एलिमेंटरी एजुकेशन और हायर एजुकेशन। सेकेंड फॉर्मेट होची एलिजिबिलिटी को क्लास नहीं पारिबे जेहेतु तांकर दुईटा ही श्रेणी शिक्षा ग्रहण करते। देन फेजेस होची जेहेतु प्रत्येक शिक्षार किछि ड्यूरेशन थिला किछि समय थिला तेणु से समय भितर से केतेटा एजुकेशन नहीं पारे केते समय नहीं पारे से विषय लिखाई। सेकेंड कॉलम तापर कॉलम होची डिसिप्लिन एंड सब्जेक्ट्स बा कौन सब सब्जेक्ट से पढ़ा जीवो। तापर होची मोड कंपलसरी बाध्यतामूलक ना बाध्यतामूलक नुह। नेक्स्ट होची एम माने ए जो एजुकेशनटा दिया गला तार मूल लक्ष्य कौन। तो एथिरे एलिमेंटरी एजुकेशन समस्त थिला जोटा प्रथम पेज रे 0 ରୁ 6 वर्ष पर्यंत थिला जोटी से माने धर्म मोरालिटी वेल बिहेवियर विषय से माने स्टडी करथिले एवं या कंपलसरी थिला एवं यार मूल लक्ष्य होची व्यक्ति मान को मध्य शिशु मान को मध्य रे आत्मनिर्भरशीलता बा आत्म नियंत्रण एवं नैतिकता एवं आध्यात्मिकता वृद्धि करवा। देन होची सेकेंड पेज 6 ରୁ 18 वर्ष बेलू जोटी इंटेलेक्चुअल म्यूजिक लिटरेचर फिजिकल बा शारीरिक शिक्षा दि जाता जोटी कंपलसरी थिला एवं एथिरे शिशु मान को हेल्दी एवं एथलेटिक रहबा गुरुत्व दि जाता। तापर होची 6 ରୁ 18 वर्ष 18 वर्ष जो मैंने पास हो जाते गोटे टेस्ट होता से टेस्ट जो मैंने पास होते से 18 ରୁ 20 वर्ष 2 वर्ष से मिलिटारी एवं डिफेन्स शिक्षा दि जाता एवं कंपलसरी थिला जेहेतु गोटे रूलिंग क्लास तैयारी करने यार मूल लक्ष्य होची से रूलिंग क्लास भितर व्यक्ति मानक फिजिकल स्ट्रेंथ साहस सेल्फ कंट्रोल डिसिप्लिन को वृद्धि करवा। जो मैंने 20 वर्ष उत्तीर्ण होते पुणी एक टेस्ट होता से 20 ରୁ 30 वर्ष 10 वर्ष गोटे प्रकार माने नेचुरल साइंस प्राकृतिक विज्ञान एस्ट्रोनॉमी एरिथमेटिक जियोमेट्री हार्मोनिक्स इत्यादि विषय शिक्षा प्रदान करा जाउतला जो रूलिंग क्लास पीपुल माने इंटेलिजेंस गुप्तचर तापर ट्रूप्स मैनेजमेंट बा सैन्य मान को केमती मैनेज करवा। यह व्यतीत वार टेक्टिक्स युद्ध कौशल एवं साइंटिफिक नॉलेज डेवलपमेंट पे गुरुत्व दि जाउतला। यह व्यतीत जो मैंने पास होते पुणी थे से 30 ରୁ 35 वर्ष डायलेक्टिक मेटाफिजिक्स लॉजिक फिलोसफी दर्शन शास्त्र तर्कशास्त्र इत्यादि विषय आइडिया ऑफ गुड सदाचार उत्तम विचार एवं फर्स्ट प्रिंसिपल ऑफ बीइंग विषय गुरुत्व दि जाउतला। यह व्यतीत जो मैंने एतिरे एक टेस्ट करा जाउतला जो मैंने फेल हो जाते से पुणी मिलिटारी को पड़े जाते एवं जो मैंने पास होते से 15 वर्ष नेक्स्ट 15 वर्ष से फिलोसोफर किंग होगापी प्रैक्टिकल ट्रेनिंग दि जाउतला जो थी कि से राज्य शासन एक्चुअल नॉलेज ग्रहण करते एज ए जूनियर पोजीशन माने गोटे राजांकर असिस्टेंट भाव में रही एवं से माने परवर्ती समय 50 वर्ष जिते से फिलोसोफर किंग रो ट्रेनिंग समाप्त करते से फिलोसोफर किंग होते एवं जो मैंने फिलोसोफर किंग हो पार नतले से माने 50 वर्ष पर्यंत जो शिक्षा ग्रहण करते से शिक्षा अन्य मान को प्रदान करने से शिक्षानुष्ठान को पठे दि जाउतला। Next we will discuss about features of Plato's education system. As Plato's education system was controlled by the state
and it is universal and compulsory till the age of 18, and it is adequate and proper training for ruling class, and it ensures mental and physical development. Censorship of art and literature, because most of the time art and literature are misutilized, ମାନେ ଏଥିରେ ସେ କଳା ସାହିତ୍ୟକୁ ସେ ନିଷେଧ କରିଥିଲେ, କାରଣ କଳା ସାହିତ୍ୟ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଭାବନା ଆମେ ପ୍ରକାଶ କରିପାରିବା, ଯାହାଦ୍ୱାରା ରାଷ୍ଟ୍ରର ଅନିଷ୍ଟ ହୋଇପାରିବ, ତେଣୁ ତାକୁ ସେ ବିରୋଧ କରିଥିଲେ। and it is to develop the ideal and philosopher king। କ୍ରିଟିସିଜମ୍ରେ ଦେଖିବା, ଇଟ୍ ଇଜ୍ ନଟ୍ ଫର୍ ଦ ମେଜରିଟି ଅଫ୍ ପପୁଲେସନ୍, ଯେହେତୁ ଏଥିରେ କେବଳ ଶାସକ ଗୋଷ୍ଠୀର ଲୋକମାନେ ଶିକ୍ଷା ଗ୍ରହଣ କରୁଥିଲେ, ତେଣୁ ସମସ୍ତଙ୍କୁ ଏଥିରେ ଗୁରୁତ୍ୱ ଦିଆଗଲା ନାହିଁ। and it is absence of administration training, ଏଥିରେ କୌଣସି ପ୍ରକାର ରାଜାଙ୍କୁ ପ୍ରଶାସନିକ ଶିକ୍ଷା ବିଷୟରେ ଗୁରୁତ୍ୱ ଦିଆଯାଇ ନାହିଁ। and it is restriction to freedom of expression, ଯେହେତୁ ଆମେ କଳା ଓ ସାହିତ୍ୟକୁ ବିରୋଧ କଲେ ବା କଳା ସାହିତ୍ୟକୁ ନିଷେଧ କଲେ, ଅର୍ଥାତ୍ ଆମେ ଜଣେ ବ୍ୟକ୍ତିର ଯେଉଁ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ରହିଲା ଆମେ ତାକୁ ବିରୋଧ କଲେ। ଦେନ୍ ଇଟ୍ ଇଜ୍ ଆଣ୍ଟି ହ୍ୟୁମାନ୍, ଆଜ୍ ଡିଫରେଣ୍ଟ ପିପୁଲ୍ ହେଭିଂ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଏଜୁକେସନ୍, ଯେହେତୁ ଶାସକଙ୍କ ପାଇଁ ଅଲଗା ପ୍ରକାର ଏଜୁକେସନ୍, ମିଲିଟାରୀ ମାନଙ୍କ ପାଇଁ ଅଲଗା ପ୍ରକାର ଏଜୁକେସନ୍, ତେଣୁ ଡିଫରେଣ୍ଟ କ୍ଲାସ୍ ପାଇଁ ଡିଫରେଣ୍ଟ ଏଜୁକେସନ୍ ଦିଆଗଲା, ଯାହାଦ୍ୱାରା ବ୍ୟକ୍ତିର ପ୍ରପର୍ ଡେଭଲପମେଣ୍ଟ ହୋଇପାରିଲା ନାହିଁ। ତେଣୁ ଏଇଟା ହେଉଛି ଗୋଟେ ପ୍ରକାର ଆଣ୍ଟି ରିଏଲିଷ୍ଟ। ଥ୍ୟାଙ୍କ ୟୁ ଡିୟର୍ ଷ୍ଟୁଡେଣ୍ଟସ୍।